କଲ୍ୟାଣ ସେନୁ ପଞ୍ଚାୟତବାସୀ କ'ଣ ବାର୍ତ୍ତା ଦଉଛ? ସର୍ବପ୍ରଥମେ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଗୌତମ ବାର୍ଲି, ସରପଞ୍ଚ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ। 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। କଲ୍ୟାଣ ସେନୁ ପଞ୍ଚାୟତବାସୀ କ'ଣ ବାର୍ତ୍ତା ଦଉଛ? ସର୍ବପ୍ରଥମେ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଗୌତମ ବାର୍ଲି, ସରପଞ୍ଚ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ। 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। କଲ୍ୟାଣ ସେନୁ ପଞ୍ଚାୟତବାସୀ କ'ଣ ବାର୍ତ୍ତା ଦଉଛ? ସର୍ବପ୍ରଥମେ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଗୌତମ ବାର୍ଲି, ସରପଞ୍ଚ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ। 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। କଲ୍ୟାଣ ସେନୁ ପଞ୍ଚାୟତବାସୀ କ'ଣ ବାର୍ତ୍ତା ଦଉଛ? ସର୍ବପ୍ରଥମେ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଗୌତମ ବାର୍ଲି, ସରପଞ୍ଚ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ। 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।